ଘରେ ଏହି ଜିନିଷ ଅଛି କି ତୁରନ୍ତ ହଟାଇ ଦିଅନ୍ତୁ ନହେଲେ ପାଣି ଭଳି ଖର୍ଚ୍ଚ ହେବ ବାସ୍ତୁଶାସ୍ତ୍ରରେ ଅନେକ ନିୟମ ବର୍ଣ୍ଣନା କରାଯାଇଛି ସେହି ନିୟମର ପାଳନ କରିବା ଦ୍ୱାରା ଜୀବନରେ ଥିବା ସମସ୍ୟା ଦୂର ହୋଇଥାଏ ଘରର ଜିନିଷକୁ ସଜାଇ ରଖିବା ପାଇଁ ମଧ୍ୟ ବାସ୍ତୁ ନିୟମ ରହିଛି ସେହିପରି ଘରକୁ ସ୍ୱଚ୍ଛ ରଖିବା ପାଇଁ ମଧ୍ୟ କିଛି ନିୟମ ରହିଛି ବାସ୍ତୁ ନିୟମକୁ ଦୃଷ୍ଟିରେ ରଖି ଘରକୁ ସ୍ୱଚ୍ଛ ରଖିବା ଆବଶ୍ୟକ ଘର ସଫା ସୁତୁରା ରହିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଘରର କୋଣରେ ବିଭିନ୍ନ କକ୍ଷରେ କାନ୍ଥରେ ବୁଢ଼ିଆଣୀ ଜାଲ ନିଶ୍ଚୟ ଦେଖିଥିବେ ଏହା ରହିବା ଦ୍ୱାରା ଆଦୌ ଧନ ସଞ୍ଚୟ ହୋଇପାରିନଥାଏ ଟଙ୍କା ପାଣି ଭଳି ଖର୍ଚ୍ଚ ହୋଇଥାଏ ଘରେ ବୁଢ଼ିଆଣୀ ଜାଲ ରହିବା ଦ୍ୱାରା ଘରେ ଆଦୌ ଶାନ୍ତି ରହିନଥାଏ ମା ଲକ୍ଷ୍ମୀ ଘରେ ବାସ କରନ୍ତି ନାହିଁ କେବଳ ଧନ ଖର୍ଚ୍ଚ ହୋଇଥାଏ କରଜ ଲାଗି ରହିଥାଏ ଏହାସହ ବୁଢ଼ିଆଣୀ ଜାଲ ରହିଲେ ପରିବାର ସଦସ୍ୟ ବାରମ୍ବାର ରୋଗାଗ୍ରସ୍ତ ହୁଅନ୍ତି ଘରର ଶୋଇବା କକ୍ଷରେ ବୁଢ଼ିଆଣୀ ଜାଲ ରହିବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇଥାଏ ତେଣୁ ଏହାକୁ ତୁରନ୍ତ ସଫା କରିବା ଉଚିତ ଶୟନ କକ୍ଷରେ ବୁଢ଼ିଆଣୀ ଜାଲ ରହିବା ଦ୍ୱାରା ଦମ୍ପତିଙ୍କ ମଧ୍ୟରେ କଳହ ହୋଇଥାଏ ମାନସିକ ଅଶାନ୍ତି ବୃଦ୍ଧି ପାଇଥାଏ ଠାକୁର ଘରେ ବୁଢ଼ିଆଣୀ ଜାଲ ରହିବା ଦ୍ୱାରା ଦୁର୍ଭାଗ୍ୟ ଆସିଥାଏ ରୋଷେଇ ଘରେ ଏହା ରହିଲେ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିଥାଏ ବ୍ୟୁରୋ ରିପୋର୍ଟ ତଦନ୍ତ ନ୍ୟୁଜ୍